ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ଆଜି ହେଉଛି ଆମ ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ। 90ତମ ଶ୍ରୀରାମନବମୀ 14 ବର୍ଷ ଉପଲକ୍ଷେ ଏହି ଅଷ୍ଟପ୍ରହରୀ ନାମଯଜ୍ଞ କରାଯାଉଅଛି। ତ ଚାଲ ମୁଁ ଆଜି ଏହି ମିନି ବ୍ଲଗରେ ସବୁ କାର୍ଯ୍ୟକଳାପ ତମମାନଙ୍କୁ ଦେଖାଇବି। ଏହି ଯୋଉ ଛୋଟ ଝିଅ ଅଛି ରାବଣ ବଧ ପାଇଁ ଡେକୋରେଟ ହେଇଛି। ତ ଏଇଟା ହେଲା ସେ ରାବଣ ଯାହା ପାଇଁ ପ୍ରସେସନ ଚାଲିଛି। ତ ଚାଲ ତମମାନଙ୍କୁ ପ୍ରସେସନ ଦେଖାଉଛି। ତ ଦେଖିପାରୁଥିବ ରାବଣର ସୈନ୍ୟ ଦଳ ମାନେ ଡ୍ୟାନ୍ସ କରୁଛନ୍ତି। ତ ଡ୍ୟାନ୍ସ ଦେଖ ଆଉ ଏନ୍ଜୟ କର। ତାରପରେ ଆମ ଲଙ୍କପତି ରାବଣ ଆମର ପଛପଟେ ଆସୁଛନ୍ତି। ସାଥେ ସାଥ ବାଣ ଫୁଟା ବି ଚାଲିଛେ। ଆଉ ଦେଖିପାରୁଥିବ ସମସ୍ତ ଗାଁ ଲୋକମାନେ ବି ପ୍ରସେସନ କରୁଛନ୍ତି। ଏହି ପ୍ରସେସନ କରିକି ଯିବେ ମଣ୍ଡପ ପାଖକୁ। ଆଉ ସେଠାରେ ରାବଣ ବଧ ହେବ। ରାବଣ ବଧ ହେଲା ପରେ ତା ଆର ଦିନ ଆମ ନାମଯଜ୍ଞ ଆରମ୍ଭ ହେବ। ଆଉ ଦେଖିପାରୁଥିବ ଡେକୋରେସନ ବି ସବୁ ସରିଛି। ଆଉ ସମସ୍ତଙ୍କ ପାଇଁ ପ୍ରସାଦ ବି କରାଯାଇଅଛି। ତାରପରେ ଆମେ ପଳେଇଯାଉଛୁ ଆମ କାହ୍ନାକୁ ଦେଖି। ଦର୍ଶନ କରି ସାରିଲା ପରେ ଆମେ ଦହି ପାଣି ପିଇବା ପାଇଁ ଚାଲିଗଲୁ। ଆଉ ଦେଖିପାରୁଥିବ ଛୋଟ ଛୋଟ ପିଲାମାନେ ଦହି ପାଣି ଦେଉଛନ୍ତି। ତ ଏଇଟା ହେଲା ଆମ ଗେଟ୍। ଗେଟ୍ ତ ସୁନ୍ଦର ଭାବରେ ସଜାଯାଇଛି। ଦହି ପାଣିରେ ମନ ବୁଝିଲା ନାହିଁ ଯେ ସୋଡା ପାଣି କିମ୍ବା ଲେମ୍ବୁ ପାଣି ପିଇବା ପାଇଁ ପଳେଇ ଗଲୁ ଗାଡି ପାଖକୁ। ତ ଆଗରୁ ଆସିକି ଆମ କାଳୁ ଦାଦା ପିଇ ସାରିଛନ୍ତି। ଲେମ୍ବୁ ପାଣି ପିଇ ସାରିଲା ପରେ ଆମେ ପଳେଇ ଯାଉଛୁ ଆଉ ଗୋଟେ ଜାଗାକୁ। ତ ଜୀବନରେ ମୁଁ କେବେ ପାନ ଖାଇ ନଥିଲି, ତ ମୁଁ ଆଜି ଟ୍ରାଏ କରିବି ଖାଇବା ପାଇଁ। ତ ଲାଇଫରେ ସବୁ କିଛି ଟ୍ରାଏ କରିବା କଥା, ବଟ୍ ଆମେ କିଛି କରୁନାହୁଁ। ତ ଆଜି ମୁଁ ଟ୍ରାଏ କରିକି ଦେଖିବି କେମିତି ଲାଗୁଛି। ପାନ ଖାଇ ସାରିଲା ପରେ ମାଇଣ୍ଡରେ କିଛି ଅଲଗା ଫିଲ୍ ଆସୁଛି, କନଫିଡେଣ୍ଟ ଇନକ୍ରିଜ ହେଲା ପରି। ତାପରେ ଆମେ ନାମ ଦେଖି ପଳେଇ ଯାଉଛୁ। ତ ଏଇଟା ଚାଲିଛି ନଗର ଭ୍ରମଣ। ନଗର ଭ୍ରମଣ ସରିଲା ପରେ ବନ୍ଧ ପାଖକୁ ପୂର୍ଣ୍ଣାହୁତି ପାଇଁ ଯିବେ। ପୂର୍ଣ୍ଣାହୁତି ସରିଲା ପରେ ଅନ୍ନପ୍ରସାଦ ସେବନ ହେବ। ଆଉ ଆମ 14 ବର୍ଷର ପ୍ରୋଗ୍ରାମ ସରିଲା। ରହିଲି ଜୟ ଶ୍ରୀରାମ। ଭିଡିଓଟା ଭଲ ଲାଗିଲେ ଲାଇକ୍ ସିଓର କରିବେ।